Halo friend, good morning. আজকে গড়া বাজিলনি তো বাহারে বর্ষা হয়ে গিয়ে দেখুন তো পানি উড়া জমিছে ঠান্ডা ঠান্ডা পাগ বড়িয়া লাগুছি আজ ফ্রাইডে আজ চিকেন আসছিলাম রোষেই করছি কাল তো ষষ্ঠী ওষা থিলা তারপরে সোমনাথঙ্গ ব্রত বি থিলা ଦେଖନ୍ତୁ ପରିବେଶଟା କେତେ ବଢ଼ିଆ ଲାଗୁଛି ବର୍ଷା ଦିନେ ଗଛ ପତ୍ର ପୁରା ବଢ଼ିଆ ଲାଗୁଛି ବର୍ଷା ତ ଛାଡ଼ି ଯାଇଛି ହଉଥିଲା ତ ଏଠି ମୁଁ ଚିକେନ୍ ରେସିପି ଆଜି ଦେଖାଉଛି ଫ୍ରାଇଡ଼େରେ ଚିକେନ୍ ଆସିଥିଲା ମୁଁ ଟିକେ ଚିନି ଫୁଟେଇକି ଜିରା ଟିକେ ଫୁଟେଇଦେଲି ଶୁଖିଲା ଲଙ୍କା ନେଇଗଲି ତାପରେ ମୁଁ ଗୋଟା ମସଲା ଡାଲଚିନି ତେଜପତ୍ର ନେଇଯାଇଛି ଆଉ ମୁଁ ଆଡ଼୍ କରିଦେଉଛି ପିଆଜକୁ ପିଆଜ କାଟିକି ରଖିଦେଇଥିଲି 4-5ଟି ପିଆଜ ଆଉ 2ଟାକୁ ଗ୍ରାଇଣ୍ଡିଂ କରିକି ଏଠି ଜିରା ସହିତ ରଖିଛି ଅଦା ରସୁଣ ଜିରା ପିଆଜ ସେଇଟା ମୁଁ ଟିକେ ଲୁଣ ଦେଇଦେଲି ଲୁଣଟା ଦେଇଦେଲେ ଆମର ଜଲ୍ଦି ସେଇଟା ଫ୍ରେଞ୍ଚ ଆଉ ଟିକେ ହେଇଯାଏ ଏଠି ଆଳୁ ବି କାଟିକି ରଖିଛି ତାକୁ ଟିକେ କରିକି ଦେଉଛି ତାପରେ ଚିକେନ୍ ପକାଇକି କଷି ଦେଉଛି ଚିକେନ୍ଟା ଆମର ଭଲ ଭାବରେ କଷିଗଲେ ଯେତିକି ପରିମାଣର ଆପଣ ଯଦି ଭଲ ରଖିବେ ନହେଲେ କଷା ଭାଗ କରିକି ଅଳ୍ପ କରିଦେଇକି ତାକୁ ବିକ୍ରି କରିକି ରାନ୍ଧିବି ଦେଖନ୍ତୁ ପୁରା ମୁଁ କଷା ଟାଇପ୍ର କରିଦେଇଛି ଏଠି ଭଡ଼ା ଫୁଡ଼ା କିଛି ରଖିବି ଆଉ ବାହାରେ ତ ବର୍ଷା ହେଉଛି ପୁଣି ଛାଡ଼ୁଛି ଏଠି କିନ୍ତୁ 2ଟା କାଉ ପୁରା ବର୍ଷାରେ ଭିଜୁଛନ୍ତି ସେଠି କେତେ ପାଣି ହେଇଟି ଜମି ଯାଇଛି ଦେଖନ୍ତୁ ଆମେ ବର୍ଷା ହେଉଛି ତଥାପି ବି ଗରମ ଲାଗୁଛି ସେଠି ଆମ ପାଖରେ ଗୋଟେ ଫିଲ୍ଡଟା ଥିଲା ତ ଗଛ ପୁରା ଲଗି ହେଇକି ପୁରା ବଢ଼ିଆ ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆମ ସାମ୍ନାରେ ଯେଉଁ ଫିଲ୍ଡ